ଓଲିଉଡ୍ ଜଗତର ଜଣାଶୁଣା ଅଭିନେତା ହେଉଛନ୍ତି ଅରିନ୍ଦମ। ଓଡ଼ିଆ ଚଳଚ୍ଚିତ୍ରର ଏକ ଚର୍ଚ୍ଚିତ ନାୟକ ଭାବେ ଅରିନ୍ଦମ ଅନେକ ସଫଳ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଗତ 2 ବର୍ଷ ତଳେ ଅରିନ୍ଦମ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀଙ୍କୁ ବିବାହ କରିବା ପରେ ସେ ରାଜନୀତିରେ ସକ୍ରିୟ ହୋଇଥିଲେ। ନିର୍ବାଚନ ସମୟରେ ଶାସକ ଦଳ ତରଫରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇ ଅରିନ୍ଦମ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିଲେ। ତାଙ୍କର ରାଜନୈତିକ ସକ୍ରିୟତାକୁ ଦେଖି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଥିଲେ ଯେ ଅରିନ୍ଦମ ବିଜୁ ଜନତା ଦଳରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ଯାଜପୁର ଜିଲ୍ଲାରୁ ଯେକୌଣସି ବିଧାନସଭା କ୍ଷେତ୍ରରୁ ଅରିନ୍ଦମଙ୍କୁ ଟିକେଟ୍ ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ଲାଗିଥିଲା। କାରଣ ସେ ହେଉଛନ୍ତି ଶାସକ ଦଳର କ୍ଷମତାଶାଳୀ ନେତା ପ୍ରଣବ ପ୍ରକାଶଙ୍କ ସମ୍ପର୍କୀୟ। ମାତ୍ର ରାଜନୀତିର ପଶାପାଲିରେ ତାଙ୍କୁ ଟିକେଟ୍ ମିଳିବା ଏତେ ସହଜ ନୁହେଁ ବୋଲି ଜାଣି ଅରିନ୍ଦମ ନିକଟରେ ବିଜେପି ଆଡ଼କୁ ଢଳୁଥିବାର ଆଲୋଚନା ହେଉଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିବା ହେଉଛି ସଦ୍ୟତମ ଉଦାହରଣ। ଏତଦ୍ବ୍ୟତୀତ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଅରିନ୍ଦମଙ୍କ ଉତ୍ତମ ବୁଝାମଣା ରହିଥିବା ଜଣାପଡ଼ିଛି। ତେବେ ରାଜନୀତିରେ ସବୁ ସମ୍ଭବ ହୋଇଥିବା ବେଳେ ଅରିନ୍ଦମ ନିଜ ତରଫରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆସନ୍ତା 2-3 ମାସ ଭିତରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଶାସକ ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କର ଏହି ସମ୍ପର୍କୀୟ କେଉଁ ନିଷ୍ପତ୍ତି ନେବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ନ୍ୟୁଜ୍।